ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ଅଧ୍ୟାୟ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ ମୁଖ୍ୟାଂଶ କିଭଳି ରହିଲା ନା, ଚିଙ୍ଗୁଡ଼ି ଖାଇକି ନାମ ନେଲେ, ମଧ୍ୟସ୍ଥି ଫସିଲେ, ଗଞ୍ଜେଇ ବେପାରୀଙ୍କ ଖୋଲା କଥା, ଅମିତ ଶାହାଙ୍କ ଗୁଡ଼ି ଉଡୁ ନେଇ। ଏଇ ମନେ ପଡ଼ିଲା, ଆଜି ଶୁକ୍ରବାର ଆଜ୍ଞା, ମାନେ ଆପଣଙ୍କ ପାଖକୁ ଯିବାର ବାର। ବନ୍ଧୁ, ଆଜି ଅଛି ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍, ମାନେ ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ମିସ୍ କରିବେନି, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ଆପଣଙ୍କ ପାଇଁ ଗୋଟେ ସଲିଡ୍ ଆଇଟମ୍ ଅଛି ଆଜ୍ଞା, ମାନେ ଭାବିପାରିବେନି ଆପଣ। ହଁ, ଖାଲି କହିଦେଲା ମାନେ ପାଟିରୁ ଲାଳ ଝରଝର ଝରଝର ବୋହିଯିବ। ଦିକିଲେ ଚିଙ୍ଗୁଡ଼ି, ଦିକିଲେ କଙ୍କଡ଼ା ଖେଳ। ଆପଣ କହିବେ, ଯୋଉ ଜିନିଷର ନାଁ ଧଇଲ ସେ ଜିନିଷ ତ ସିରସିର କରିଦେଉଛି ଦିହ, କୋଉଠି ମିଳୁଛି କୁହ? ଆଜ୍ଞା, ବେଶୀ ଦୂର ନୁହଁ, ଏଇ ଆମ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆପଣ ପାଗଲା ହେଇଯାଇଥିବେ, କହିବେ ହଇ ହସ୍ପିଟାଲରେ ଚିଙ୍ଗୁଡ଼ି କଙ୍କଡ଼ା କଣ ମିଳିଲା, ଏଗୁଡ଼ା କି ବାଜେ କଥାବାର୍ତ୍ତା କରୁଛ ତମେ? ଆଜ୍ଞା, କଥାଟା ମୋଟରୁ ବାଜେ ନୁହଁ ଆଜ୍ଞା, ଆମ କଥା ଉପରେ ଆପଣ ସନ୍ଦେହ କରନ୍ତୁ ନାହିଁ। ମନା ଲୋକେ ଖାଇକି ହଜମ କରିସାରିଲେଣି, ଆଉ କ'ଣ ବିଶ୍ୱାସ ହଉନି, ଶୁଣନ୍ତୁ। ସେ ଆଜ୍ଞା ଚୁଙ୍ଗୁଡ଼ି ବିକିଲେ ଆଉ କଙ୍କଡ଼ା ବିକିଲେ ଦେଇଥିଲା। ୟା ବିନାରେ ଆଉ ଗୋଟେ ପଇସା ମୁଁ ତାଠୁ ନେଇନି କି ଧରିନି ପଇସା। ଭାଇଙ୍କ କଥା ଶୁଣିବା ହୁଅନ୍ତୁ ସୁଧିଛି ନା, ସିଏ କ'ଣ କଲେ କହିଲେ, ଖାଲି ଜଷ୍ଟ ଚିଙ୍ଗୁଡ଼ି ବିକିଲେ, କଙ୍କଡ଼ା ବିକିଲେ ନେଇଛନ୍ତି, ଆଉ ଗୋଟେ ପଇସା ବି ସେ ହାତରେ ଧରିଛନ୍ତି। ସେ ଆଜ୍ଞା ଚୁଙ୍ଗୁଡ଼ି ବିକିଲେ ଆଉ କଙ୍କଡ଼ା ବିକିଲେ ଦେଇଥିଲା। ୟା ବିନାରେ ଆଉ ଗୋଟେ ପଇସା ମୁଁ ତାଠୁ ନେଇନି କି ଧରିନି ପଇସା। ଆପଣ କହିବେ ପଇସା ନ ଧରିଲେ କ'ଣ ହେଲା? ହେଇବ ଦିକିଲେ ଚିଙ୍ଗୁଡ଼ି ଦିକିଲେ କଙ୍କଡ଼ାର ଦାମ କ'ଣ କମ୍ ହେଲାଣି? ହେଁ, ଆ 2-3 ହଜାର ଟଙ୍କାରୁ କମ୍ ହେଇନଥିବ। ଶୁଣନ୍ତୁ ଆଜ୍ଞା, ଖାଇବା ପିଇବା ଜିନିଷକୁ ଆପଣ ଆଉ ଟଙ୍କା ପଇସାରେ ହିସାବ କରିପାରିବେ ନାହିଁ। କ'ଣ ଶୀତ ପାଗଟା ହେଇଥିବ, ହଁ, ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଝୋଳ ଟିକେ ଖାଇବାକୁ ଯଦି ଭାଇ ଆମର ମନ କରିଦେଲେ, କ'ଣ ଗୋଟେ ନିହାତି ଗୋଟେ ଭୁଲ କାମ କରିଦେଲେ? ମନ ବଳେଇକି ନେଇଗଲେ। ସିଏ ବା କହୁଛନ୍ତି ଟଙ୍କା ଟେ ବି ଛୁଇଁ ନାହାନ୍ତି। ୟା ବିନାରେ ଆଉ ଗୋଟେ ପଇସା ମୁଁ ତାଠୁ ନେଇନି କି ଧରିନି ପଇସା। ଗୋଟେ ଲୋକର ଚରିତ୍ର ଉପରେ ଆପଣ ସନ୍ଦେହ କରିବେ ଏମିତି? ଖାଇଯା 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 ଖାଇଯା। ଆଚ୍ଛା, ଏତେ କଥା ଛାଡ଼ନ୍ତୁ ଭାଇନା, ହଠାତ୍ କିଆ ଚିଙ୍ଗୁଡ଼ି କଙ୍କଡ଼ା ଖାଇବାକୁ ମନ ବଳେଇଲେ, ସେଇ କଥାଟା ଜାଣିବାକୁ ଆମେ ଚାହିଁବା ଟିକେ, ମାନେ କୋଉ ଖୁସିରେ? ଏଇ ସାର୍ ରିପୋର୍ଟଟା ଲେଖିବା ପାଇଁ। ଭାଇଙ୍କର ସେଇ ଖୁସିର କାରଣ କହିବାକୁ ଆମ ଭିତରେ କୋହ ଆସୁଛି ଆଜ୍ଞା, ବିଶ୍ୱାସ କରନ୍ତୁ ଜଗନ୍ନାଥ ରାଣ, ତଥାପି କହିବାକୁ ପଡ଼ିବ। ଏ ପୋଷ୍ଟମର୍ଟମ ରିପୋର୍ଟଟା ତା ପୁଅ ମରିଯାଇଥିଲା ବୋଲି ଲେଖିବା ପାଇଁ କହିଥିଲା। ସାର୍ଙ୍କୁ କହିଲି, ସାର୍ କହିଲେ ଯେ ମୁଁ ଲେଖିକି ଦେବି। କ'ଣ ହେଲାଣି ଏ ସଂସାର ଆଜ୍ଞା? ଜଣେ ଗରିବ ବିଧବା ଅସହାୟ ବୁଢ଼ୀ ମାଉସୀକୁ ତା ପୁଅର ପୋଷ୍ଟମର୍ଟମ ରିପୋର୍ଟ ଦେବା ଖୁସିରେ। ଏ ପୋଷ୍ଟମର୍ଟମ ରିପୋର୍ଟଟା ତା ପୁଅ ମରିଯାଇଥିଲା ବୋଲି ଲେଖିବା ପାଇଁ କହିଥିଲା। ସାର୍ଙ୍କୁ କହିଲି, ସାର୍ କହିଲେ ଯେ ମୁଁ ଲେଖିକି ଦେବି। ବନ୍ଧୁ, ଆମ ପାଖରେ ଯାହା ଖବର ଅଛି, ଟାଙ୍ଗୀ ଥାନା ମାନସିଂହପୁର ଗାଁର ଜଣେ ଯୁବକଙ୍କୁ ଗତ ବର୍ଷ ମାର୍ଚ୍ଚ ମାସରେ ମର୍ଡର କରିଦିଆଗଲା, ହତ୍ୟା କରିଦିଆଗଲା। କୋର୍ଟରେ କେସ୍ ଲଢ଼ିବାକୁ ପୋଷ୍ଟମର୍ଟମ ରିପୋର୍ଟ ତ ଦରକାର। ସେଇ ଲାଗି ମା ଆସିଛି ନିଜ ମଲା ପୁଅର ପୋଷ୍ଟମର୍ଟମ ରିପୋର୍ଟ ନେବାକୁ। ନିଜ ରୋଜଗାରିଆ ପୁଅର ମୃତ୍ୟୁର କାରଣ ଲେଖାଯାଇଥିବା ଖଣ୍ଡେ କାଗଜ ସିଏ ନେବ, ହେଲେ ସେଇ କାଗଜ ଖଣ୍ଡେ ପାଇଁ ତାକୁ ଦବାକୁ ପଡୁଛି ଏଠି ଘୁଷ, ଲାଞ୍ଚ। ଖୁସିବାସି ଦିକିଲେ ଚିଙ୍ଗୁଡ଼ି, ଦିକିଲେ କଙ୍କଡ଼ା। ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ଇଏ ସେ ମାଉସୀ ଆଜ୍ଞା, ତାଙ୍କ ଅବସ୍ଥାକୁ ଟିକେ ଦେଖିଲେ କେତେ ଦୁଃଖ ୟାଙ୍କ ଭିତରେ ଥବ। ସହଜେ ତ ଆଖି ଆଗରେ ଯବାନ ପୁଅଟାକୁ ଖିନଭିନ କରି ମାରି ଦିଆଗଲା, ପୋଲିସଠୁ ନ୍ୟାୟ ମିଳିଲାନି, ପୋଷ୍ଟମର୍ଟମ ରିପୋର୍ଟ ନେଇକି କେସ୍ ଲଢ଼ିବାକୁ ସେ ଅଣ୍ଟା ଭିଡ଼ିଲା। ଇଏ ଲାଞ୍ଚଖୋର ବ୍ୟବସ୍ଥାରେ ସେତିକି ବି ତାକୁ ବିନା ଲାଞ୍ଚରେ ମିଳୁନାହିଁ। ଆଚ୍ଛା, ଲାଞ୍ଚ ନେଇଛି କିଏ? ଅସହାୟ ମାର ମଲା ପୁଅର ଛାତି ଚିରିଥିବା ଇଏ ଲୋକଟା। ଭାଇ, ତମେ ଚିଙ୍ଗୁଡ଼ି କଙ୍କଡ଼ା କାହିଁ ନେଇଥିଲ? ଏଇ ସାର୍ ରିପୋର୍ଟଟା ଲେଖିବା ପାଇଁ। ଏ ପୋଷ୍ଟମର୍ଟମ ରିପୋର୍ଟଟା ତା ପୁଅ ମରିଯାଇଥିଲା ବୋଲି ଲେଖିବା ପାଇଁ କହିଥିଲା। ସାର୍ଙ୍କୁ କହିଲି, ସାର୍ କହିଲେ ଯେ ମୁଁ ଲେଖିକି ଦେବି। ସେ ଦେଇଛନ୍ତି, ସେ ଲେଖିକି ଦେଇ ସାରିଲେଣି। ଇଏ କହୁଛି ନାଇଁ, ମୋର ହେଲେ ମୋ ପଇସା ଅଛି, ମୋ ମା ଏତିକି ଦେଇଛି ସେତିକି ଦେଇ, ଖାଲି ମିଛରେ କହୁଛି ଆଜ୍ଞା। ଆଉ ହଁ ହଁ, ସେ ତମ ନାଁରେ ମିଛ କହିଛନ୍ତି। ଆଚ୍ଛା, ତମେ କେମିତି ପୋଷ୍ଟମର୍ଟମ ରିପୋର୍ଟ କରାଇଦବ? ମାନେ ତମର ସେ ପାୱାର କେମିତି ଆଇଲା, କୋଉଠୁ ଆଇଲା? ତମେ କରିପାରିବ? ନାଇଁ ନାଇଁ, ସେ ସାର୍ଙ୍କୁ କହିଲେ, ସାର୍ କହିଲେ ହଉ ଦେଖିବା। ଏତିକି ହେଲା କଥା, ଆଉ କିଛି ନାହିଁ। ଆଚ୍ଛା, ଏଇ ଯୋଉ କଙ୍କଡ଼ା ଚିଙ୍ଗୁଡ଼ି ସବୁ ନେଲ, ସାର୍ଙ୍କ ବାଣ୍ଟ ଥିଲା ନା ତମେ ଏକା? ନାଇଁ ନାଇଁ, ଆମେ ମୁଁ ନେଇଯାଇଛି। ସାର୍ କହିଲେ ମୁଁ ନେବିନି, ତୁ ନେଇଯା। ଭଲ ଭାବରେ ଧ୍ୟାନ ଦିଅନ୍ତୁ କଥାଟାକୁ ଆଜ୍ଞା। ସାର୍ କହିଲେ ମୁଁ ନେବିନି, ତୁ ନେଇଯା। ଭାଇଙ୍କ କହିବା କଥା ହେଲା କଙ୍କଡ଼ା ଚିଙ୍ଗୁଡ଼ି ସିଏ ଏକା ଖାଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ କରିଥିବା ଡାକ୍ତରଙ୍କ ଜ୍ଞାତ ସାରରେ କିନ୍ତୁ ଏହା ହୋଇଅଛି। ସାର୍ କହିଲେ ମୁଁ ନେବିନି, ତୁ ନେଇଯା। ଖାଲି ସେତିକି ନୁହେଁ, ଏ ମହାଶୟ ସେ ଅସହାୟ ମାଠୁ ଚିଙ୍ଗୁଡ଼ି କଙ୍କଡ଼ା ସହିତ 8000 ଟଙ୍କା ବି ଚଳୁ କରିଛନ୍ତି। ଶୁଣନ୍ତୁ ମାଉସୀ କ'ଣ କହୁଛନ୍ତି। ସିଏ କହିଲେ ଯେ ମୁଁ ଡାକ୍ତରକୁ ଦେବି, ପଇସା ଦିଅ। ମୁଁ ସେଠୁ ଦେଇଦେଲି, ଜାଣିପାରିଲି ନାହିଁ, ଦେଇଦେଲି। ସିଏ ଏବେ ବର୍ତ୍ତମାନ ମୋତେ ଟଙ୍କା ଅଧେ ଫେରଉଛି। ମୁଁ କହିଲି ମୋତେ, ମୁଁ ଗରିବ ଲୋକ, ମୋତେ ସବୁ ଯାକ ଦେଇଦିଅ। ମୁଁ ଏ ପିଲାଟାକୁ କେମିତି ପାରିବି ତ, ମୁଁ କୋଚା ବଣିଜ କରୁଛି, ମୁଁ ଗରିବ ଦୁଃଖୀ, ମୋ ଘର ବି ଦେଖିଲେ ଆପଣ କାନ୍ଦିବେ, ମୋ ଟଙ୍କା ମୋତେ ଦେଇଦିଏ କହିବାରୁ ମୋତେ ମାରିବାକୁ ଗୋଡ଼େଇଲା। ଶୁଣିଲେ ବନ୍ଧୁ, ୟାଠୁ ଲଜ୍ଜାଜନକ କଥା ଆଉ କିଛି ଅଛି? ଧିକ୍। ହେ ବାବୁ, ତମେ ଗୋଟେ ମାର ମଲା ପୁଅର ରିପୋର୍ଟ ନେଇକି ବେପାର କରିବ, ତା ଆଖି ଲୁହ ତମ ଉପରେ ପଡ଼ିବନି, ତମକୁ ଧର୍ମ ମେହନ୍ତର ଯୋଉଠି ଛାତି ଚିରିବା ବାବଦରେ ଏତିକି ଖାଉଛନ୍ତି, ରିପୋର୍ଟ ବନଉଥିବା ଲୋକ ମାନେ ଡାକ୍ତର ମହାଭାଗ ମାନେ କୋଉ ରେଟ୍ରେ ଖାଉଥିବେ, କୋଉଠି କୋଉଠି କ'ଣ କ'ଣ ଖାଉଥିବେ ଆମେ ଜାଣିନେ ଆଜ୍ଞା। ଆପଣ କହିବେ ବିଭାଗୀୟ ପଦାଧିକାରୀଙ୍କୁ ଏକଥା କହିବା, କାରଣ ଆମେ ତ ଦେଖିନେ କୋଉ ଡାକ୍ତର କ'ଣ ନେଉଛନ୍ତି, ଲାଭ କ'ଣ? ସେଇ ଚିରାଚରିତ ଡାଇଲଗ ଆଜ୍ଞା, ଇନକ୍ୱାରି ହବ, କାର୍ଯ୍ୟାନୁଷ୍ଠାନ ହବ, ଇତ୍ୟାଦି ଇତ୍ୟାଦି। ନୂଆ କଥା ତ କିଛି ହବ ନାହିଁ। ଆଚ୍ଛା, ଆପଣଙ୍କ ବିଶ୍ୱାସ ହଉନି, ଇଏ କିଛି ଅଲଗା କଥା କହିବା ଭାବୁଛନ୍ତି। ଆଚ୍ଛା, କ'ଣ ଉଚ୍ଚ କର୍ତ୍ତୃପକ୍ଷ କହୁଛନ୍ତି? ଏଇ ଅଭିଯୋଗ ଉପରେ ମୁଁ ନିଶ୍ଚିତ ବର୍ତ୍ତମାନ ଇନକ୍ୱାରି କରିବି। ଇନକ୍ୱାରି କରିବା ପାଇଁ ଗୋଟେ ଇନକ୍ୱାରି ଅଫିସର ଆମେ ଫିକ୍ସ କରୁଛୁ। ଯଦି ଇନକ୍ୱାରିରେ କିଛି ଆସିଲା ଆଜ୍ ପର୍ ରୁଲ୍ ଯାହା ଆକ୍ସନ୍ ନେବା କଥା ମୁଁ ନିଶ୍ଚିତ ନେବି। ଆଜ୍ ପର୍ ରୁଲ୍ ସେ ଆକ୍ସନ୍ ନେବେ, କେବେ ଜାଣିନୁ ଆଜ୍ଞା, ଆମେ ଜାଣିଲେ ଆପଣଙ୍କୁ ନିଶ୍ଚୟ ଜଣେଇବୁ। ହଁ ହଁ, ଆଚ୍ଛା, ଏ ଚିଙ୍ଗୁଡ଼ି କଙ୍କଡ଼ା ଖାଇଥିବା ମଧ୍ୟସ୍ଥିଙ୍କୁ ତ ଦେଖିଲେ, ଏବେ ଚାଲନ୍ତୁ ଆଉ ଜଣେ ମଧ୍ୟସ୍ଥିଙ୍କ ପାଖକୁ ଯିବା। ଆପଣ କହିବେ କ'ଣ ଘଟସୂତ୍ର ଅଫିସ ଯିବା? ଆରେ ରୁହ, ଆପଣ ତ ଇଏ ଛାନିଆ ହେବେ। ଆଉ ଭିତରକୁ ଆସନ୍ତୁ, ମଧ୍ୟସ୍ଥିଙ୍କୁ ଭେଟନ୍ତୁ। ଆପଣ କହିବେ ତମ ମୁଣ୍ଡ ପଗଲା ହେଇଗଲାଣି। ହାଇବ ବାବୁ, ଏଠି ତ ଲେଖା ହେଇଛି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟ। ଭିଜିଲାନ୍ସ ଅଫିସ କେବେଠୁ ଘଟସୂତ୍ର ଅଫିସ ହେଲାଣି? କଥାଟାକୁ ବିଶ୍ୱାସ କରିବେ ନା ଆଜ୍ଞା, ୟାରି ଭିତରେ ଚୋଖା ନଙ୍ଘା ମଧ୍ୟସ୍ଥି ଅଛନ୍ତି। ନ ହଉଥିବା କାମ ସିଏ କରେଇଦେବେ। ଡେରି କରନ୍ତୁନି, ନହେଲେ ସିଆଡ଼େ ମଧ୍ୟସ୍ଥି ମାମୁଁ ଘର ପଳେଇବେ ଯେ। ଆମେ ଆସିବା ଭିତରେ କୋଉ ରେଟ୍ରେ ବେପାର ହେଲାଣି ଆପଣ ଦେଖନ୍ତୁ। ମଧ୍ୟସ୍ଥି ମହାଶୟଙ୍କୁ ଦେଖିବାକୁ ଆପଣଙ୍କ ନିଶ୍ଚିତ ମନ ହଉଥିବ। ଇଏ ଯୋଉ ଗୋଲାପୀ ସାର୍ଟ ପିନ୍ଧା ଭାଇ ହେଲେ ସେଇ ମହାନ ମଧ୍ୟସ୍ଥି ମହୋଦୟ ସମୀପେଶ। ଏଠାକାର ପରିବେଶ ଆଉ ଏମନ୍ତ ଖଡ଼ଖଡ଼ିଆ ନୋଟ୍ ଦେଖି ଆପଣ କହିବେ ମଧ୍ୟସ୍ଥି ମହାଶୟଙ୍କର ସତରେ କି ଡିମାଣ୍ଡ କିଓ? ଏକଦମ ରାଇଟ୍ କଥା ଆପଣ କହିଛନ୍ତି ଆଜ୍ଞା। ମଧ୍ୟସ୍ଥି ମହାଶୟ ଆମର ଏମିତି ଡିମାଣ୍ଡ କଲେ ସିଧା ବେପାର ବୁଡ଼ିଗଲା। ଭିଜିଲାନ୍ସ ବାବୁ କ'ଣ କହିଲେ? ଆମର କମ୍ପ୍ଲେଣ୍ଟ କୁଞ୍ଜ ବିହାରୀ ବେହେରା, ତାଙ୍କର ଗୋଟେ ୱେଲ୍ଡିଂ ଦୋକାନ ତାଙ୍କ ଗାଁରେ ଅଛି। ଏଥିରେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବା ପାଇଁ ସିଏ ଆପ୍ଲାଏ କରିଥିଲେ। ଏଇ ସର୍ଭିସ୍ କନେକ୍ସନ୍ ଦେବା ପାଇଁ ସେଠିକାର ଲାଇନମ୍ୟାନ୍ ଜୀବନଜୟ ଲେଙ୍କା ତାଙ୍କୁ 10,000 ଟଙ୍କା ଡିମାଣ୍ଡ କରିଥିଲେ। ସେଇ ଟଙ୍କା ମାଗି ତାଙ୍କର କଣ୍ଟ୍ରାକ୍ଟର ବିଭୁ ପ୍ରସାଦ ସାହୁଙ୍କ ଥ୍ରୋରେ ନେଲାବେଳେ ଧରା ପଡ଼ିଛନ୍ତି। ଯୋଉ ମହାନ ଲାଇନମ୍ୟାନଙ୍କ କଥା ସାର୍ ମୁଁ କହିଲେ, ଇଏ ହେଲେ ସେଇ ମହାନ ଲାଇନମ୍ୟାନ୍ ଜୀବନ ଜୟ ଲେଙ୍କା। ଆପଣ କହିବେ ହଇବ ବାବୁ, ଇଏ ତ ଲାଞ୍ଚୁଆ ଲୋକ, ଲାଞ୍ଚ ନେଇକି ଯଦି ଧରା ପଡ଼ିଛନ୍ତି ତାଙ୍କୁ ଲାଞ୍ଚୁଆ ମ୍ୟାନ୍ ନ କହି ମିଡିଲ ମ୍ୟାନ୍ ମାନେ ମଧ୍ୟସ୍ଥି କିଆଁ କହିଲ? ଆମେ ମନରୁ ବାନ୍ଧିକି ଫାନ୍ଦିକି କିଛି କହୁନୁ ଆଜ୍ଞା। ଭାଇ ପା କହୁଛନ୍ତି ସିଏ ମଧ୍ୟସ୍ଥି ବୋଲି, ଶୁଣୁନାହାନ୍ତି। ମୁଁ ସାର୍ ଡାଇରେକ୍ଟ ପଇସା କିଛି ଧରିନି। ସେ ସାର୍ ମୁଁ ଖାଲି ମୁଁ ସାର୍ ମଧ୍ୟସ୍ଥି ଥିଲି। କଣ୍ଟ୍ରାକ୍ଟର ଆସିଲେ ପଇସା ଧରିଲେ, ମୁଁ ସାର୍ ପାଖରେ ଛିଡ଼ା ହେଇଥିଲି, ମୋତେ ଡାଇରେକ୍ଟ ଧରିଛନ୍ତି। ସିଏ ଡାଇରେକ୍ଟ ପଇସା ନେଇନାହାନ୍ତି, ଧରିନାହାନ୍ତି ସିଏ। ହଁ, ସିଏ ମଧ୍ୟସ୍ଥି ଥିଲେ। ଭାଇନା, କଣ୍ଟ୍ରାକ୍ଟରଙ୍କୁ କିଏ ଡାକିଲା? ମୁଁ ଡାକିଲି। ସିଏ ଡାକିଛନ୍ତି, ପଇସା ସିଏ ଡାଇରେକ୍ଟ ଧରିନାହାନ୍ତି। କିନ୍ତୁ ସାର୍ ପଇସା ମୁଁ ଡାଇରେକ୍ଟ ଧରିନି କୋଉଟା ହେଲେ କିଛି। କଥା ବୁଝ, ସିଏ ମଧ୍ୟସ୍ଥି ଲୋକ, ତାଙ୍କର ଉଭୟ ପାର୍ଟିକୁ ଏକାଠି କରିଦେଲେ ତାଙ୍କ କାମ। ସେ ସିଏ କ୍ୟା ଡାଇରେକ୍ଟ କ୍ୟାସ୍ ହ୍ୟାଣ୍ଡେଲ କରିବେ? ଏ ଭାଇନା ଆମର ଗୋଟେ ଛୋଟିଆ ସନ୍ଦେହଟେ ଉତ୍ପନ୍ନ କଲେ ଏଠି। ତାଙ୍କ କଥା ହେଲା ସିଏ କାମରେ ମଧ୍ୟସ୍ଥି ଥିଲେ, ହେଲେ ତାଙ୍କର ଲିଙ୍କ ନଥିଲା। ମଧ୍ୟସ୍ଥି ମୁଁ ଥିଲି, କିନ୍ତୁ ସାର୍ ମୋର ସାର୍ କିଛି ଲିଙ୍କ ନଥିଲା। ହେ ମଧ୍ୟସ୍ଥିର କାମ ପା ଲିଙ୍କ କରିବା, ଇଏ କ'ଣ କହୁଛନ୍ତି ତାଙ୍କର ଲିଙ୍କ ନଥିଲା? ସାର୍ ପଇସା ମୁଁ ଡାଇରେକ୍ଟ ଧରିନି। ସାର୍ କାମ ଆଜ୍ଞା, ଇଏ ଭାରି କନଫ୍ୟୁଜନ ଚାରିଆଡ଼େ ହେଲାଣି। ଆମ ସାମ୍ବାଦିକ ଭାଇ ବି କନଫ୍ୟୁଜ ହେଇଗଲେଣି, ପୁଣି ମୂଳରୁ କ୍ଲିୟର ହବାକୁ ଉଦ୍ୟମ କଲେ। ମୁଁ ସାର୍ ମଧ୍ୟସ୍ଥି ଥିଲି। କୋଉଟାର ମଧ୍ୟସ୍ଥି? କାମରେ। ହଁ, କାମରେ। ପଇସା କାରବାରର ମଧ୍ୟସ୍ଥି ଥିଲ? ହଁ। ସବୁ ତ ହଁ, ଆଉ ପୁଣି ଅସୁବିଧା କ'ଣ? ହଁ ବନ୍ଧୁ, middle man sorry line man ମହାଶୟଙ୍କ ସହିତ ଏତଦୃଶ କଥୋପକଥନ ପରେ ଆମ୍ଭେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କମା 3 ଫେଜ୍ ଲାଇନ୍ ଟାଣିବା ପାଇଁ ଲାଞ୍ଚ ଖିଆ ଯାଇଅଛି, ଆଉ ଇଏ ଲାଇନମ୍ୟାନ୍ ଭାଇଙ୍କର ଔକାତ୍ର ବାହାରେ ସେ କଥାଟା ଟୋଟାଲ। ମୁଁ ସାର୍ ମଧ୍ୟସ୍ଥି ଥିଲି। ଏ କାମରେ, ହଁ କାମରେ ପଇସା କାରବାରରେ ମଧ୍ୟସ୍ଥି ଥିଲ। ହଁ, ଇଏ କାର୍ଯ୍ୟ ଯାହା ସୀମାରେଖା ଭିତରେ ସିଏ ହିଁ ଲାଞ୍ଚ ଖାଇଛନ୍ତି, ଇଏ ହେଲେ ଜଷ୍ଟ ମଧ୍ୟସ୍ଥି। ପଇସା ମୁଁ ସାର୍ ଅନଲି ସାର୍ ମଧ୍ୟସ୍ଥି। ଭାଇ ବୋଧେ ଆମ କଥା ଶୁଣିପାରିଲେ କଣ କହିଲେଣି, ଏଇ କଥାଟା ହାଇଲାଇଟ୍ କରନ୍ତୁ। ସାର୍ ମୁଁ ନେଇନି ସାର୍, କଣ୍ଟ୍ରାକ୍ଟର ନେଇଛି ନା ମୁଁ। ସାର୍ ମୁଁ କି ନେବି ସାର୍? ହଁ କରିଦେବି। ନାଇଁ ସାର୍, ଆପଣ ଏଇଟା ସାର୍ ଭାଇ ମିଡ଼ିଆ କରନ୍ତୁ ସାର୍, ହାଇଲାଇଟ୍ ଏ କଥା। ମୁଁ ଯାହା କହୁଛି ମୋ କଥା ମଧ୍ୟ କରନ୍ତୁ ସାର୍। ନା ନା, ଇଏ କଥାଟା କରିବୁ ନା ହାଇଲାଇଟ୍। ଆଉ ହଁ, ନୀଳବର୍ଣ୍ଣ ଏଇ ଶୃଗାଳଟା ଦିନେ ନାଟ କରୁଥିଲା, ସେଇ ଶୃଗାଳଟା ସିଂହ ହାବୁଡ଼ରେ ଆଜି ପଡ଼ିଗଲା। ବିଦ୍ୟୁତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ, ପାଣିରେ ବୁଢ଼ି ରହିଥିବା ବଡ଼ ମାଛମାନଙ୍କୁ ଆଗ ଧରନ୍ତୁ, ତାପରେ କେରାଣ୍ଡି ଖୋଜିବେ। ଆମେ ବର୍ତ୍ତମାନ ଗୋଟେ କେରାଣ୍ଡି ହେତେରି, ଆମେ ବର୍ତ୍ତମାନ ଗୋଟେ ବଡ଼, ଆମେ ବର୍ତ୍ତମାନ ଗୋଟେ ବ୍ରେକ୍ ନେଉଛୁ। ମୁଣ୍ଡରେ କଥା ଗୁଡ଼ା ପଶିଯାଉଛି ଆଜ୍ଞା, ଭୁଲ ଭାଲ ହେଇଯାଉଛି, ସରି ଘେନା କରିବେ ନାହିଁ। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ହସ କଥା ପଠେଇଛନ୍ତି। ରାସନ ଜିନିଷପତ୍ର ଆଣିବା ପାଇଁ ଦୋକାନ ଆଗରେ ଲମ୍ବା ଧାଡ଼ି ଲାଗିଥିଲା। ଜଣେ ଦୁର୍ବଳିଆ ମହିଳାଙ୍କୁ ଠିକ୍ ପଛକୁ ଜଣେ ପୃଥୁଳକାୟ ମହିଳା ଛିଡ଼ା ହେଇଥିଲେ। କିଛି ସମୟ ପରେ ଦୁର୍ବଳିଆ ମହିଳା ଜଣଙ୍କ ପଛକୁ ବୁଲି ପିଟି କହିଲେ, ହ୍ୟାଲୋ ମ୍ୟାଡ଼ାମ୍, ଆପଣ ମୋତେ ବାରମ୍ବାର ଧକ୍କା କାହିଁ ମାରୁଛନ୍ତି? ମୋଟି ମହିଳା ରାଗିଗଲେ, କହିଲେ ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ହାତେ ଦୂରରେ ଠିଆ ହେଇଛି, ଆପଣଙ୍କ ଦେହରେ କେମିତି ବାଜିଲା? ହଁ, ମୋ ନିଶ୍ୱାସଟା ବୋଧେ ଆପଣଙ୍କ ଦେହରେ ବାଜୁଥିବ, ସେଇଟା ଆପଣଙ୍କୁ ଧକ୍କା ଭଳିଆ ଲାଗୁଥିବ, ଆପଣ ହଲି ଯାଉଥିବେ। ଆପଣଙ୍କୁ ନ ହଲିକି ଗୋଟେ ବ୍ରେକ୍ ନେବେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସେ ମଧ୍ୟସ୍ଥି ମଧ୍ୟସ୍ଥି କଥା ଆମେ ଯେଉଁ କହୁଥିଲୁ ସେ କଥା କିଛି ନାହିଁ, ନୋ ଭାୟା ମିଡ଼ିଆ, ଯାହା ହେବ ସିଧାସଳଖ ହେବ, ଖୋଲା କଥା। ସେଦିନ ଆପଣ ଖୋଲା କଥା ପାର୍ଟ 1 ଦେଖିଥିଲେ, ଆଜି ଖୋଲା କଥା ପାର୍ଟ 2। ଅତିଥି ଆଜିର କିଏ? ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆମ କାର୍ଯ୍ୟକ୍ରମକୁ। ଇଏ ହେଉଛନ୍ତି ଜଣେ ମହାନ ଗଞ୍ଜିକା ବେପାରୀ। ଗଞ୍ଜିକା ଚାଲାଣ ବେଳେ ଭାଇ ଆମର ଅବକାରୀ ବାବୁଙ୍କ ହାତରେ ଧରା ପଡ଼ି ଅଛନ୍ତି। ହୟ ଭାଇ, ଇଏ ଗଞ୍ଜେଇ ବେପାରୀ ସାଙ୍ଗରେ କି ଖୋଲା କଥା ହବ? ଏ ତ ସବୁ ଲୁଚେଇବେ। ସତ କହିବାକୁ କ୍ୟା ଡରିବି, ସତ କହି ପଛେ ମଲେ ମରିବି, ଏ ଭାଇଙ୍କ ଜୀବନର ବ୍ରତ। ହସିଦେଲ, ଭଲ କଲ। ଖୋଲା କଥା ଆଗରୁ ଭାଇ ଗୋଟେ ଖୋଲା ହସଟେ ହସିଲେ ମସ୍ତ ନାଗିଲା। ଭାଇ ନା କଣ? ସନ୍ତୋଷ କୁମାର ବେହେରା। ସନ୍ତୋଷ, ଆ ସେଇ ଯୋଉ ଭାଇ ଆମର ଫୁଲ ସନ୍ତୋଷ ମୁଦ୍ରାରେ। ଆଚ୍ଛା ସନ୍ତୋଷ ବାବୁ, ଆପଣ ଖାଲି ଗଞ୍ଜିକା ବେପାର କରନ୍ତି ନା ଆଉ କିଛି କିଛି ବି କରନ୍ତି? ଆଜ୍ଞା, ମୁଁ ଏ ଲାଇନ୍କି ଆସିବାର ମୁଖ୍ୟ କାରଣ ହେଉଛି ମୁଁ ମାଇକ୍ରୋ ଫାଇନାନ୍ସରେ ଏଜେଣ୍ଟ ଥିଲି, ଏଜେଣ୍ଟରୁ ଡିଓ ହେଲି, ଡିଓରୁ ଡେଭଲପମେଣ୍ଟ ଅଫିସର ହେଲି। ମାଇକ୍ରୋ ଫାଇନାନ୍ସର ଏଜେଣ୍ଟ ଥିଲେ, ତାପରେ ଏଜେଣ୍ଟରୁ ଡିଓ ହେଲେ, ତାପରେ ଡେଭଲପମେଣ୍ଟ ଅଫିସର ହେଲେ। ମଲା ଡିଓଟା ବା ଡେଭଲପମେଣ୍ଟ ଅଫିସର ନା କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ କଥା ହେଇଥିଲେ। ଇଏ ଗଞ୍ଜିକା ବେପାରରେ କାହିଁ ପଶିଲେ? ଆମର କମ୍ପାନୀ ଉଠିକିରି ପଳେଇଲା। ଆଲୋ ଆଲୋ, ଏଠେଇ କଥା ଆଉ ଏ ପୁରା ବଡ଼ ଷ୍ଟୋରି, ଲମ୍ବା। କମ୍ପାନୀ ବନ୍ଦ ହେଇଗଲା, ସେ ଯାକୁ ଭାଇ ଆମର ଫାଇନାନ୍ସ କମ୍ପାନୀରୁ ସିଧା ଗଞ୍ଜେଇ ବେପାରକୁ ଜମ୍ପ କଲେ। ମାନେ ଗଞ୍ଜେଇ ବେପାର କରି ଭାଇ ଲୋକଙ୍କ ପଇସା ସୁଝିଥାନ୍ତେ, ସେ ଯାହା କହୁଛନ୍ତି। ଯୋଉ ଲୋକମାନଙ୍କର 3 ଲକ୍ଷ ଖଣ୍ଡେ ଡିପୋଜିଟ୍ ଦେଇଥିଲି, ଲୋକମାନେ ସମସ୍ତେ ଆସିକିରି ମୋତେ ଯେତେବେଳେ ପିଟିବୁ ମାରିବୁ ହାଣିବୁ ବୋଲି କହିଲେ, ସେଥି ସକାଶେ ମୁଁ ଅନ୍ୟ ଉପାୟ ହେଲା। ଭାଇଙ୍କର ପଇସା ସୁଝିବାର ମନୋବୃତ୍ତିଟା ଅଛି, ଇଏ ଜାଣିକି ଖୁସି ଲାଗିଲା। ହେଲେ ଭାଇ ପଇସା ସୁଝିବ ବୋଲି ଗଞ୍ଜେଇ ବେପାର, ଇଏ କଥା ଠିକ ହେଲାନି। ଆଉ କିଛି କାମ ମିଳିଲାନି? ଦେଶ ସୁରାଟ ଗଲି, ଗୋଟେ 6 ମାସ ଖଣ୍ଡେ ରହିଲି, ତାପରେ ଗାଁରେ ଆସିଲି, ଜମି ବାଡ଼ି ଚାଷ କଲି। ଆଉ କୌଣସିରେ ମୁଁ ଆଉ ଲୋକଙ୍କର ପଇସା ସୁଝି ପାରିଲି ନାହିଁ। ହଁ, ଚାଷବାସ ବି କରିଛନ୍ତି, ବିଦେଶ ବି ଯାଇଛନ୍ତି, ଲାଭ ହେଲାନି। ଆଚ୍ଛା, ସେଥିରେ ଯଦି ପଇସା ମିଳିଲାନି, ଗଞ୍ଜେଇ ବେପାର କ'ଣ ଭାବିକି ପଶିଲେ ଆପଣ? ଏଥିରୁ ଯାହାହେଲେ ଲୋକମାନେ ବହୁତ ଗୁଡ଼ାଏ ପଇସା ଲାଭବାନ ହେଇକିରି ବଡ଼ ମଣିଷ ହେଉଛନ୍ତି, ସେଇ ଆଶାରେ ମୁଁ ଆଣିକିରି ଲୋକକୁ ବାକି ସୁଝିବି ବୋଲି ମୁଁ ଆସିଥିଲି। ଆଉ ଏଥିରୁ କୁଆଡ଼େ ବହୁତ ଲୋକ ବହୁତ ପଇସା ଲାଭ କରିକି ବଡ଼ ମଣିଷ ହେଇଛନ୍ତି, ସେଇ ଆଶାରେ ସିଏ ବି ଆସିଥିଲେ। ଆଶା ଥିଲା, ଆଉ କ'ଣ କରିବା, ହେଇପାରିଲାନି। ଆଉ ପୁଣି କହୁଛନ୍ତି ଆଶା ଥିଲା ହେଇପାରିଲାନି। ଆହା, କେଡ଼େ ଆଶା ଥିଲା ରେ ତମର। ହଁ, ଏବେ କ'ଣ ହେଲା ପରିଣତି? ପରିସ୍ଥିତି ସେ ପରିସ୍ଥିତିରୁ ଏଇ ପରିସ୍ଥିତି ଜଟିଳ। ଆଉ ପୁଣି ହସିଲେ। ରାଣା, ତମକୁ ମାନିବାକୁ ପଡ଼ିବ, ତମ ମାନେ କ'ଣ ଲୋକ କିଏ, ସବୁ ପରିସ୍ଥିତିରେ ହସି ପାରୁଛ। ହଁ, ଆଉ କ'ଣ ସବୁ ଭାଇ କହୁଛନ୍ତି ଖୋଲିକିରି? ସେ ଆଇଆଇସି ଫିରିଙ୍ଗି ଆଇଆଇସି ସେମାନେ ସବୁ ମନ୍ଥଲି ନେଇକିରି ସବୁ ଲଗାଉଛନ୍ତି, ଗଞ୍ଜେଇ ଲଗାଉ ବୋଲି କହୁଛନ୍ତି। ହଁ, ପୁଲିସ ପଇସା ନେଉଛି। ଆରେ ହେ, ତ ବହୁତ କଥା ଖୋଲିଲେଣି। ଆଉ ଆମେ ସେ ଭିତରେ ପଶିବାନି ଭାଇ, କାହିଁକିନା ଇଏ କେତେ ସତ କହୁଛନ୍ତି କେତେ ମିଛ କହୁଛନ୍ତି ସେ ବିଚାର ପୁଲିସ କରିବ। କେତେ ମାଲ ନେଇକି ଯାଇଥିଲେ? ମୁଁ ସବୁ 3 କିଲୋ ମାଲ ଧରିକି ଆସିଥିଲି, 2 କିଲୋ 3 କିଲୋ ଧରିକି ଆସିଥିଲି। 3 କିଲୋ କୋଉଠି ଦେଇଥାନ୍ତେ? ସେକେଣ୍ଡ ଟାଇମ୍ ମୁଁ ଜଣକୁ ଜାଣିଥିଲି, ଆଉ ତାକୁ ଦେଇଥାନ୍ତି। ଆଉ ହଁ ଭାଇ ଆମର ସବୁ ଖୋଲାଖୋଲି କହୁଛନ୍ତି, ମନରେ କିଛି ରଖୁନାହାନ୍ତି। ହଉ ଭାଇ, ଶେଷ ପ୍ରଶ୍ନ ଆଜି ପାଇଁ, ଏ ମାଲ କାହାକୁ ଦବାକୁ ନେଇଥିଲ? ସେ କୁନା ତ୍ରିପାଠୀକି ଦେଇଥାନ୍ତି। ଆଉ ଇଏ ଭାଇ, ଏ ଲାପୁଲ ପାପୁଲ ରଖ, କ୍ୟାମେରା ବନ୍ଦ କର, ମୁଁ ଯାଇ ସିଆଡ଼େ। ଜଗନ୍ନାଥ କୁନା ତ୍ରିପାଠୀ, କୁନା ତ୍ରିପାଠୀକି ଦେଇଥାନ୍ତି। ଆଉ ହଁ ପ୍ରଭୁ ହେ ରକ୍ଷା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆଉ ଥରେ ଶୁଣିବା। କିଏ କିଏ? ମୁଁ ଆଠଗଡ଼ ସେ କୁନା ତ୍ରିପାଠୀକି ଦେଇଥାନ୍ତି। ଆଉ ଆଠଗଡ଼ର କୁନା ତ୍ରିପାଠୀ, ଜଗନ୍ନାଥ ରକ୍ଷା କରିଦେଲେ। ଏ ଭାଇ, ଏ ଖୋଲା କଥାକୁ ଏଇଠି ସାରିବା। ବନ୍ଧୁ ରାଣ, ବିଶ୍ୱାସ କରନ୍ତୁ ଛାତି ହାର୍ଟବିଟ୍ ବଢ଼ିଗଲା। ହେଇକିନା ଭାଉଜ ଗଲା ସିନେମା, ଇଏ ଅନ୍ଧାରରେ ଦେଲା ଚୁମା, ଏମଲା ସିନେମାଟା ହେଲା ବେଙ୍ଗା। ବାଳୁଙ୍ଗା ଡାହ ବାଳୁଙ୍ଗା ଡାହ ବାଳୁଙ୍ଗା ଡାହ ବାଳୁଙ୍ଗା। ଇଏ ହେଲେ ଗଞ୍ଜେଇ ବେପାରୀ। ଅବଶ୍ୟ ଜଣେ ନୁହେଁ, ବହୁତ ଜଣ ଏଠି ଧରାପଡ଼ି ମାମୁଁ ଘରେ ଆସିଛନ୍ତି, କିନ୍ତୁ ଧରା ପଡ଼ିକି ବି ଏମାନଙ୍କ ମୁହଁରେ ଲଜ୍ଜା ସରମ ବୋଲି କିଛି କଥା ନାହିଁ। ସମସ୍ତେ ପୁରା କ୍ୟାମେରା ଦେଖି କୁରୁଳି ଉଠୁଛନ୍ତି। ଓହୋ, ସୁଟିଂ ହେଉଛି ଏଠି ସିନେମା। ଆଉ ଧନ୍ୟ ତମକୁ, ଧନ୍ୟ ତମ ହସକୁ। କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ। ହସ କଥା, ଥରେ ରବି ସ୍କୁଲ ଯାଇକି ସାର୍ଙ୍କୁ କହିଲା, ସାର୍ ମୋ ପୁଅଟା ପୁରା ଦଣ୍ଡା ବାଳୁକା ହେଇଗଲା ସାର୍, ବିଛୁଆତି ତ ଆଉ ଦି ପାଞ୍ଜିରୁ ଗଲା ସାର୍। ସାର୍ ତାକୁ ସ୍କୁଲରେ ଏମିତି ସେକନ୍ତୁ, ଗାଲୁ ଗାଲୁକୁ ସେକନ୍ତୁ, ପିଠିକି ପିଠିକି ସେକନ୍ତୁ ଆଜ୍ଞା, ସେ ଯେମିତିଆ ଦୁଷ୍ଟାମି ନାଁ ଶୁଣିଲେ ଡରିବ। ସାର୍ ଡରିଗଲେ, କହିଲେ ନାଇଁ ହଉ, ସେ ମାରଧର କଥା ନା ଧର ନା, ବିଦ୍ୟାଳୟ ପାଇବେ ଦଣ୍ଡମୁକ୍ତ ଅଞ୍ଚଳ, ଆମେ ପାହାରେ ପକେଇଲେ ଆମ ଚାକିରି ଯିବ। ଯଦି ପିଲାକୁ ସେକାସେକି ପାଇଁ ଆପଣଙ୍କର ଆଗ୍ରହ ଅଛି ତାହେଲେ ଗୋଟେ କାମ କରନ୍ତୁ, ମୋ ଟ୍ୟୁସନାଳୟରେ ତା ନାଁଟାକୁ ଲେଖେଇ ଦିଅନ୍ତୁ, ସେକାସେକିର ପୁରା ବନ୍ଦୋବସ୍ତ ସେଇଠି ମୁଁ କରିଛି, ସ୍କୁଲର ସବୁରାକ ଟ୍ୟୁସନରେ ସୁଝେଇ ଦେବି, ଧାମ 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 ଧାମ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆପଣ ତ ନିଶ୍ଚୟ ଜାଣିଛନ୍ତି ଗୋଟେ କଥା ଆଜ୍ଞା, ଆଜି ସ୍ପିଡ୍ ଫ୍ୟୁଜ୍ ନାହିଁ, ଶୁକ୍ରବାର ଆପଣଙ୍କ ପାଖକୁ ଯିବାର ବାର। ଆରମ୍ଭ କରିବା ବନ୍ଧୁ ଆପଣଙ୍କର ଫେଭରାଇଟ୍ ସେଗମେଣ୍ଟ, ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ଆମେ ଆଜି ଗୋଟେ ସ୍କୁଲକୁ ଆସିକି ପହଞ୍ଚୁ ଆଜ୍ଞା, ଆଠଗଡ଼ ଅଞ୍ଚଳରେ, ଏବଂ ଦେଖିବା ବର୍ତ୍ତମାନ କ'ଣ ଚାଲିଛି ସ୍କୁଲରେ। ଏବେ ତ ମଧ୍ୟାହ୍ନ ଭୋଜନ ସମୟ, ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଇଏ ଗୋଟେ ସରକାରଙ୍କର ବହୁତ ଭଲ ଚିନ୍ତା ଯେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବେ ସେଇ ସ୍କୁଲରେ ଏବଂ ସ୍କୁଲରେ ହିଁ ପଢ଼ିବେ। ଆଉ ଭାରି ସ୍ୱାସ୍ଥ୍ୟକର ଖାଦ୍ୟ ବୋଲି ଚାରିଆଡ଼େ ଭାରି ଚହଳ। ଦେଖିବା କେତେ ସ୍ୱାସ୍ଥ୍ୟକର ପିଲାଙ୍କର ଖାଦ୍ୟ ମଧ୍ୟାହ୍ନ ଭୋଜନ, ଆସନ୍ତୁ ଦେଖିବା। ଆପଣମାନେ ଦେଖୁଥିବେ ମଧ୍ୟାହ୍ନ ଭୋଜନର ପଞ୍ଚ ନିୟମ ଲେଖା ହେଇଛି ଯାହା ଯାହା। ମଙ୍ଗଳବାର ଶୁକ୍ରବାର ମେନୁ ଦେଖନ୍ତୁ, ସୋୟା ବଡ଼ି ତରକାରୀ 100 ଗ୍ରାମ ଚାଉଳ, 12 ଗ୍ରାମ ସୋୟାବଡ଼ି, 5 ଗ୍ରାମ ତେଲ ଆଉ 100 ଗ୍ରାମ ପରିବା। ପିଲାଙ୍କୁ ପରିବା ଟିକେ ଟିକେ ମିଳୁଛି, ଇଏ ଆମେ ଭାରି ଖୁସି। ନା ନା, ପରିବା ନ ଖାଇଲେ ପିଲେ ବଢ଼ିବେ କେମିତି? ସିଏ ବଢ଼ିଲେ ସିନା ସିଏ ଗଢ଼ିବେ, ଗଢ଼ିଲେ ସିନା ଏକ ନମ୍ବର ହେବେ। ଆପଣ ପଚାରିବେ ବାଢ଼ୁଛନ୍ତି, ତାକୁ ନିଜେ ଦେଖୁନାହାନ୍ତି। ମାଉସୀ ପରିବା କାଇଁ ବା? ପରିବା ତ ଲେଖା ହେଇଛି। ଆଚ୍ଛା, ଆଜି ହବ ନାହିଁ, ହଉ ଦିଅନ୍ତୁ ଦିଅନ୍ତୁ, ଛୁଆ ଖାଆନ୍ତୁ। ଯେଉଁ ମାନସିକତାକୁ ନେଇକି ସରକାର ଇଏ ଯୋଜନାଟି କରିଛନ୍ତି, ଆମକୁ କାହିଁକି ଲାଗୁନାହିଁ ମାନସିକତାର ଠିକ୍ ପ୍ରତିଫଳନ ଏଠି ହେଉଛି ବୋଲି। ହଉ, ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ତ ଦେଖିଲେ, ଅନ୍ୟ ଦୃଶ୍ୟ ଉପରେ ଆଖି ପକାଇବା। ବର୍ତ୍ତମାନ ଏଠି ଯାହା ଲେଖା ହେଇଛି, ରାଜନଗର EUGME ସ୍କୁଲର ନୂତନ ଗୃହ। ଆରେ ଏଇଟା କ'ଣ ନୂତନ ଗୃହ? ନାଇଁ ବା, ଇଏ ହେଉଛି ତାହେଲେ ପୁରାତନ ଗୃହ। ଆଚ୍ଛା, ଲୋ ମୋ ବୋଉ। ହଁ ଆଜ୍ଞା, ଇଏ କେତେବେଳେ ମୁଣ୍ଡ ଉପରେ ଖସିବ କିଛି ଜାଣି ହେବନି। ଗୋଟାଏ ଅନୁରୋଧ, ଇଏ ଘରଟି ଯଦି ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଆନ୍ତା ବୋଧେ ଲୋକଙ୍କର ଉପକୃତ ହୁଅନ୍ତା, ସେ ଛୁଆ ଉପକୃତ ହୁଅନ୍ତେ। ନହେଲେ କେଉଁ ମୁହୂର୍ତ୍ତରେ ପଡ଼ିବ, ମୁଣ୍ଡ ଚାଲିଯିବ, ନିଜେ ବି ମଣିଷ ଚାଲିଯିବ। ହଉ, ଏ ଅବସ୍ଥା ଆପଣମାନେ ଦେଖୁଥିବେ ଆଜ୍ଞା, ଏ ବଡ଼ ବିପଜ୍ଜନକ ଭାବରେ ଏଠି ଝୁଲିକି ରହିଛି। ସେ ସବୁ ଖାଇଗଲେଣି ଉଇ, ଏବଂ କେଉଁ ମୁହୂର୍ତ୍ତରେ ଛୋଟ ଛୁଆ ଯାଉଛନ୍ତି ତାଙ୍କ ମୁଣ୍ଡରେ ପଡ଼ିବ କିଛି ଠିକଣା ନାହିଁ। ଇଏ କ'ଣ ପର୍ପସ୍ରେ ଏଠି ଝୁଲିଛନ୍ତି? ଆହା, ଇଏ ଏକଦା ସେଠି ଲାଗିଥିଲେ, ଇତିହାସ ଯାହା। ବନ୍ଧୁ, ନୂଆ ଘର ହେବାର ପାଖାପାଖି 5 ବର୍ଷ ହେଇଗଲାଣି, କିନ୍ତୁ ପୁରୁଣା ଘର ଭଙ୍ଗା ହେଇପାରିନି। ଆପଣ ଖାଲି ପୁରୁଣା ଘରର କଳେବର ଉପରେ ଭଲ ଭାବରେ ଟିକେ ଆଖି ପକେଇ ଆଣନ୍ତୁ, କେତେବେଳେ ଘର ଭୁଷୁଡ଼ିବ କେଉଁ ଲୋକ ବି କହିପାରିବନି। ଲଜ୍ଜାଜନକ ପରିସ୍ଥିତି ବନ୍ଧୁ। ଗୋଟେ କଥା ଆପଣମାନଙ୍କୁ ପଚାରିବାକୁ ଚାହେଁ, ଯଦି ଆମ ଛୁଆ ହେଇଥାନ୍ତେ ଆମେ ଏ ସ୍କୁଲକୁ ଛାଡ଼ିଥାନ୍ତେ ତାଙ୍କୁ ପାଠ ପଢ଼ାଇବା ପାଇଁ ଏମିତି ବିପଦ ସଂକୁଳ ଅବସ୍ଥାରେ? ନା, ଇଏ ସରକାରୀ ସ୍କୁଲ ପିଲା, ଇଏ ଏମିତି ପଢ଼ିବେ, ଏମିତି ବଢ଼ିବେ, ଆଉ ଏମିତି ଏକ ନମ୍ବର ହେବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କର। 5 ଦିନ ଭିତରେ ଆପଣ ଆସିବେ ଭଙ୍ଗା ସରିଥିବ। କାହିଁ 5 ଦିନ ଆଗରୁ ଭାଙ୍ଗିଲେ ନାହିଁ? ବେଶୀ ନିନ୍ଦନ୍ତୁ ନାହିଁ, 5 ବର୍ଷ ହେଲାଣି ଭଙ୍ଗା ହେଇପାରୁନଥିଲା। ସରପଞ୍ଚ ବାବୁ କହୁଛନ୍ତି 5 ଦିନରେ ଭାଙ୍ଗିଦେବେ। ହଉ, ଯିଏ ଯାହା ଭାଙ୍ଗିବା କଥା ଭାଙ୍ଗନ୍ତୁ, ଆମେ ଆପଣଙ୍କ ଚିଠିକୁ ବର୍ତ୍ତମାନ ପଢ଼ିବୁ। ମେଲ୍ ହସ୍ତଗତ ହେଇଛି କିଛି ବନ୍ଧୁ ଆମ ପାଖରେ। ପ୍ରଦୀପ କୁମାର ପଣ୍ଡା ପଠାଇଛନ୍ତି ଭୁବନେଶ୍ୱରରୁ, ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ଇମ୍ପାକ୍ଟ ବିଷୟରେ, ପ୍ରଭାବ ବିଷୟରେ ଲେଖିଛନ୍ତି ଯେ ଆମେ ଯେଉଁ 1322 ନମ୍ବର ଏପିସୋଡ଼ରେ ଦେଖିଥିଲୁ ଢେଙ୍କାନାଳ ଆର୍ I officer ଜଣେ ଅଫିସିଆଲ ଲାଞ୍ଚ ନେଉଥିଲେ। ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ରେ ଏଇଟା ବାଜିଲା ପରେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଜୁଡ଼ିସିଆଲ କାର୍ଯ୍ୟାନୁଷ୍ଠାନ। ସେ ଧନ୍ୟବାଦ ଦେଇଛନ୍ତି ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ନାହିଁ। ଇଏ ଆପଣଙ୍କ କାର୍ଯ୍ୟକ୍ରମ। ଆପଣମାନେ ଯାହା ଆମ ସାମ୍ନାକୁ ଆଣିବେ, ଆମେ ତାକୁ ମଧ୍ୟ ଦେଖେଇବୁ। ତେବେ ଦୁର୍ନୀତି ହଟୁ। ବନ୍ଧୁ, ଆପଣଙ୍କ ଭଲ ପାଇବା ଏମିତି ଜାରି ରହୁ। ଆପଣଙ୍କର ଦୃଶ୍ୟାବଳୀ ନ୍ୟୁଜ୍ ଫ୍ୟୁଜ୍ ସଂକ୍ରାନ୍ତି ଆମ ପାଖରେ ଆସିକି ପହଞ୍ଚୁ। ଯାହା ଆପଣଙ୍କର ଅଭିଯୋଗ ଅଛି ଆମ ସଂକ୍ରାନ୍ତରେ ବା ଲୋକଙ୍କ ସଂକ୍ରାନ୍ତରେ ବା ସିଷ୍ଟମ ଉପରେ ଏବଂ ଆପଣଙ୍କର ଯାହା ପରାମର୍ଶ ଅଛି ଆମ ପାଇଁ, ନ୍ୟୁଜ୍ ଫ୍ୟୁଜ୍କୁ ଆଉ କେମିତି ଆଉ ଗୋଟେ ଭଲ କଥା, ଭଲ ଜାଗାକୁ ନେଇ ହେବ, ସେ ବିଷୟରେ ଆପଣଙ୍କ ଚିଠିର ଅପେକ୍ଷାରେ ରହିକି ଆମେ ପୁଣି ଥରେ ଠିକଣା କହୁଛୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ। News Fuse, News Fuse,